ମୋ କବିତା ଓଡ଼ିଶା 2017। ଲେଖି ମୁଁ ପାରୁନି କବିତା ଧାଡ଼ିଏ, ଭାବି ମୁଁ ପାରୁନି କଥା ପଦୁଟିଏ। ଉଡ଼ି ପାରୁନାହିଁ ନୀଳ ଆକାଶରେ ସରବିଦ୍ଧ ଆଜି ମନ ପକ୍ଷୀଟିଏ। ଲେଖି ମୁଁ ପାରୁନି କବିତା ଧାଡ଼ିଏ, ଭାବି ମୁଁ ପାରୁନି କଥା ପଦୁଟିଏ। ଉଡ଼ି ପାରୁନାହିଁ ନୀଳ ଆକାଶରେ ସରବିଦ୍ଧ ଆଜି ମନ ପକ୍ଷୀଟିଏ। ଅତୀତ ଯେ ମୋର ଅସହାୟ ହୋଇ ଖୋଜେ ସ୍ମୃତିର ଆସରା। ନଈକୂଳ ଠାରୁ ଜହ୍ନ ରାତି ଯାଏଁ କଥା ମୋର ଅପାସରା। ଅତୀତ ଯେ ମୋର ଅସହାୟ ହୋଇ ଖୋଜେ ସ୍ମୃତିର ଆସରା। ନଈକୂଳ ଠାରୁ ଜହ୍ନ ରାତି ଯାଏଁ କଥା ମୋର ଅପାସରା। ଭେଟି ଦେବ କିଏ ସେ ଅଭୁଲା ଦିନକୁ, ଭେଟି ଦେବ କିଏ ସେ ଅଭୁଲା ଦିନକୁ, ଦେଇ ଉପହାର ଫୁଲଟିଏ। ଲେଖି ମୁଁ ପାରୁନି କବିତା ଧାଡ଼ିଏ, ଭାବି ମୁଁ ପାରୁନି କଥା ପଦୁଟିଏ। ଯାହା ପାଇଁ ଦିନେ କବିର ମଣିଷ କବିତାରେ ହଜୁଥିଲା, ଯାହା ପାଇଁ ଦିନେ କବିର ମଣିଷ କବିତାରେ ହଜୁଥିଲା, ଯାହାର ଲେଖନୀ ଅମାନିଆ ଝଡ଼ ଅଧୀନରେ ଆଣୁଥିଲା। କାହିଁ ଗଲା ମୋର ସପନ ସୁନ୍ଦରୀ, କାହିଁ ଗଲା ମୋର ସପନ ସୁନ୍ଦରୀ, ସଜେଇବି ତାକୁ ଦେଇ ଶବ୍ଦଟିଏ। ଲେଖି ମୁଁ ପାରୁନି କବିତା ଧାଡ଼ିଏ, ଭାବି ମୁଁ ପାରୁନି କଥା ପଦୁଟିଏ। ଖାତାର ଖଣିରେ ଶବ୍ଦ ଭରିଥିଲି କେମିତି ସେ ଗଲା ସରି, ଖାତାର ଖଣିରେ ଶବ୍ଦ ଭରିଥିଲି କେମିତି ସେ ଗଲା ସରି। ସାଇତି ଥିଲି ମୁଁ ଏତେ ଦିନ ଯାଏଁ କେମିତି ସେ ହେଲା ଚୋରି। କେଉଁଠି ଖୋଜିବି କେମିତି ପାଇବି, କେଉଁଠି ଖୋଜିବି କେମିତି ପାଇବି, ଅତି ଆପଣାର ସାଥୀଟିଏ। ଲେଖି ମୁଁ ପାରୁନି କବିତା ଧାଡ଼ିଏ, ଭାବି ମୁଁ ପାରୁନି କଥା ପଦୁଟିଏ। ଏବେ ବି ଶୁଖିନି କାଶୀପୁର ଲୁହ ନଗଡ଼ା ଶିଶୁର ମୁହଁ, ଏବେ ବି ଶୁଖିନି କାଶୀପୁର ଲୁହ ନଗଡ଼ା ଶିଶୁର ମୁହଁ। ବୁଲି ଯାଆନ୍ତି କି ଦେଖିବାକୁ ଥରେ ସାଉଁଟିବା ପାଇଁ କୋହ। ମାଲକାନଗିରି ମାତୃବକ୍ଷ ଚିରି କଇଁ କଇଁ କାନ୍ଦେ ପଣତଟିଏ। ଲେଖି ମୁଁ ପାରୁନି କବିତା ଧାଡ଼ିଏ, ଭାବି ମୁଁ ପାରୁନି କଥା ପଦୁଟିଏ। ପେଟ ପାଇଁ କିଏ ଦାଦନରେ ଖଟି ତାର ରକ୍ତରେ ଭିଜୁଛି ମାଟି, ପେଟ ପାଇଁ କିଏ ଦାଦନରେ ଖଟି ତାର ରକ୍ତରେ ଭିଜୁଛି ମାଟି। ବିଧାତା ଦେଇଛି ଦୁଇ ହାତ ଯାହା ଶୋଷଣରେ ଯାଏ କଟି। ସ୍ୱର ଶୁଭୁ ନାହିଁ ଅଧା ବାଟେ ରହି, ସ୍ୱର ଶୁଭୁ ନାହିଁ ଅଧା ବାଟେ ରହି, ଖୋଜେ ବିପ୍ଳବୀ ମଣିଷଟିଏ। ଲେଖି ମୁଁ ପାରୁନି କବିତା ଧାଡ଼ିଏ, ଭାବି ମୁଁ ପାରୁନି କଥା ପଦୁଟିଏ। ଗୁମୁଡୁ ମୁହାଁରେ ଗୁମୁରି ଗୁମୁରି କାନ୍ଦେ କନ୍ଧମାଳ ଶିରି, ଗୁମୁଡୁ ମୁହାଁରେ ଗୁମୁରି ଗୁମୁରି କାନ୍ଦେ କନ୍ଧମାଳ ଶିରି। ଜୀବନର ଛବି ଅସ୍ତମିତ ରବି କିରଣେ ଯାଉଛି ଭରି, ଜୀବନର ଛବି ଅସ୍ତମିତ ରବି କିରଣେ ଯାଉଛି ଭରି। ଗଣତନ୍ତ୍ର ଗର୍ବ ହୋଇଅଛି ଖର୍ବ, କାହିଁ ଲୁଚିଗଲା ମୁକ୍ତିର ପଥଟିଏ। ଲେଖି ମୁଁ ପାରୁନି କବିତା ଧାଡ଼ିଏ, ଭାବି ମୁଁ ପାରୁନି କଥା ପଦୁଟିଏ। କିପରି ଲେଖିବି କେଉଁ ଭାଷା ନେଇ ମଣିଷ ପାରୁନି ବୁଝି, କିପରି ଲେଖିବି କେଉଁ ଭାଷା ନେଇ ମଣିଷ ପାରୁନି ବୁଝି। ମୁଣ୍ଡେ ବୋହି ବୋହି ଦୁଃଖର ବୋଝକୁ ଚାଲୁଅଛି ଦାନ ମାଝି। ସେଇ ସମୟର ଅଲୋଡ଼ା ମଣିଷ ନୀତି ହଟ ହଟା ହେଉଥାଏ। ଲେଖି ମୁଁ ପାରୁନି କବିତା ଧାଡ଼ିଏ, ଭାବି ମୁଁ ପାରୁନି କଥା ପଦୁଟିଏ। ପଢ଼ୁଥିଲି ସିନା ମୋ ପାଠ ବହିରେ ଚାଷୀଠାରୁ ଆଉ ବଡ଼ କିଏ, ପଢ଼ୁଥିଲି ସିନା ମୋ ପାଠ ବହିରେ ଚାଷୀଠାରୁ ଆଉ ବଡ଼ କିଏ। ଜାଣି ନ ଜାଣିଲା ପରି ସରକାର ପେଟ ଚାଖଣ୍ଡକ କାଟିନିଏ। ହତାଶରେ ଆଜି ଆତ୍ମହତ୍ୟା କରେ, ହତାଶରେ ଆଜି ଆତ୍ମହତ୍ୟା କରେ, ସାଜିଛି ସେ ମୂକ ଜଡ଼ଟିଏ। ଲେଖି ମୁଁ ପାରୁନି କବିତା ଧାଡ଼ିଏ, ଭାବି ମୁଁ ପାରୁନି କଥା ପଦୁଟିଏ। ଯାହା ମୁଁ ଦେଖୁଛି ଯାହା ମୁଁ ଶୁଣୁଛି ନୀରବରେ ସବୁ ସହିନିଏ, ଯାହା ମୁଁ ଦେଖୁଛି ଯାହା ମୁଁ ଶୁଣୁଛି ନୀରବରେ ସବୁ ସହିନିଏ। ନିସ୍ତବ୍ଧ ନିର୍ବୋଧ କବିଟିଏ ଆଜି ପ୍ରତିବାଦ ପାଇଁ ହାରିଯାଏ, ନିସ୍ତବ୍ଧ ନିର୍ବୋଧ କବିଟିଏ ଆଜି ପ୍ରତିବାଦ ପାଇଁ ହାରିଯାଏ। କେମିତି ଲେଖିବି ଅନ୍ଧାର ରାତିରେ, କେମିତି ଲେଖିବି ଅନ୍ଧାର ରାତିରେ, ଜଳୁନି ହୃଦୟ ଦୀପଟିଏ, ଜଳୁନି ହୃଦୟ ଦୀପଟିଏ। ଲେଖି ମୁଁ ପାରୁନି କବିତା ଧାଡ଼ିଏ, ଭାବି ମୁଁ ପାରୁନି କଥା ପଦୁଟିଏ। ଲେଖି ମୁଁ ପାରୁନି କବିତା ଧାଡ଼ିଏ, ଭାବି ମୁଁ ପାରୁନି କଥା ପଦୁଟିଏ।